19 ରୋ ମୁକାବିଲା ବେଳେ ପୁରୀ ଏକ ବିଶେଷ ରଥଯାତ୍ରା ଆୟୋଜନ କଲା ଆଉ ସବୁ ରିଚୁଆଲ ବହୁତ ଭଲ ଭାବରେ ପ୍ରଭୁଙ୍କର ସେବା ଚଲାଇଛି। ମୁଁ ଧନ୍ୟବାଦ ଦେବି ହୃଦୟରୁ ସମସ୍ତ ସେବାୟତ ସମୁଦାୟକୁ ଗୋଷ୍ଠୀକୁ ଆଉ ବିଶେଷ ଧନ୍ୟବାଦ ଦେବି ସମସ୍ତ ଭକ୍ତ ଲୋକଙ୍କୁ ବିଶେଷ କରି ପୁରୀ ସହରବାସୀଙ୍କୁ ଯେଉଁ ପ୍ରଶାସନକୁ ସହଯୋଗ କରିଛନ୍ତି। ନାଗାର୍ଜୁନ ବେଶ ନୀତି ଏକ ବିଶେଷ ନୀତି ଅର୍ ଏଇ COVID-19 କଟକଣା ବେଳେ ଆମକୁ ସେ ନୀତି ଭଲ ଭାବରେ କରିବା ପାଇଁ ପ୍ରଭୁଙ୍କର ଆଶୀର୍ବାଦରୁ ସମସ୍ତେ ସେବାୟତ ଅର୍ ସହରବାସୀ ସହଯୋଗ କରିବେ ଏଠା ମୋର ପୁରା ବିଶ୍ୱାସ। ପବ୍ଲିକ ହେଲ୍ଥକୁ ଦେଖିକରି ଯେଉଁ କଟକଣା ଅଛି ବିଶେଷ କରି ଜନସାଧାରଣର ଯେଉଁ ମନ୍ଦିରରେ ଦର୍ଶନ ପ୍ରବେଶ ବାରଣ କରାଯାଇଛି ସେଇ ଦିଗରେ ଆମେ ଆଜି ରାତି 2 ବେଳେରୁ ନେଇକରି ଦିନରେ 2 ବେଳେ ଆଉ ଆମର ବେଶ ଲାଗି ହେବା ଯାଇ ଧାରା 144 ଲାଗୁ ହେବ ଅର୍ ତାର ଏରିଆ ବିଶେଷ କରି ମନ୍ଦିରର ପ୍ରଦକ୍ଷିଣା ଚାରି ତରଫ ବିଶେଷ କରି ମୁଁ କହିବି ମରିଚକୋଟ ଛକରୁ ନେଇକରି ଜାନିମୁଣ୍ଡିଆ ଛକ ଆମର ଦୋଳମଣ୍ଡପ ସାହି କାକୁଡ଼ିଖାଇ ଛକ ଧାନକୋଠି ରଘୁନାଥ ଲଜ୍ ଆମର ଗାଣ୍ଡୁଆ ଛରାୟା ଛକ ଆମର ଗଡ଼ନ୍ତି ଛକ ଅର୍ ଦୋଳବେଦୀ କୋନା ସୁଦ୍ଧା ବଲବତ୍ତର ରହିବ। ସାରା 144 ବଲବତ୍ତର ରହିବା ବେଳେ ରାତି 2 ବେଶ ଲାଗି ଯାଇ ପତିତ ପାବନ୍ଦର ଦର୍ଶନ ହେବ ନାହିଁ ଅର୍ ବିଶେଷ କରି ମୁଁ ଇନଫର୍ମ କରିବି ପତିତ ପାବନ୍ଦର ନାଗାର୍ଜୁନ ବେଶ ହେଉ ନାହିଁ ଯେଉଁ ଲୋକ ବି ରୁମର କରିଛନ୍ତି। ଆମର ଚେଷ୍ଟା ରହିବ ମନ୍ଦିର ପ୍ରଶାସନର କି ମନ୍ଦିର ଭିତରେ କୋଇ ବି ଅଣସେବାୟତ ପ୍ରବେଶ ନ କରୁ କୋଇ ବି ମୋବାଇଲ ନେଇକରି ସେଟା ପ୍ରବେଶ ନ କରୁ। ମୁଁ ସମସ୍ତଙ୍କୁ ହାତ ଯୋଡ଼ିକି ପୁନଃ ଅନୁରୋଧ କରୁଛି ଏଇ ବିଶେଷ ନୀତିର ପାଳନ ପାଇଁ ଯେମିତି ଆମେ ପାଷ୍ଟରେ ଲାଷ୍ଟ 8 ମାସରେ ଦୁନିଆକୁ ଦେଖାଇଛୁ ପୁରୀ ଏକ ଅଲଗା ନିଆରା ଧାମ ଅର୍ ଏଠା ବି ଆମେ ସମସ୍ତଙ୍କର ସହଯୋଗରୁ ପ୍ରଭୁର ଆଶୀର୍ବାଦରୁ କରିକି ଦେଖାଇବା। ବିଶେଷ ନୀତି ବେଳେ ପ୍ରଭୁଙ୍କର ସେବା ବେଳେ ସମସ୍ତଙ୍କର ସହଯୋଗ ରହୁ ବିଶେଷ କରି ସହରରୁ ବାହାରୁ କୋଇ ଲୋକ ଏଇ ପର୍ଟିକୁଲାର ପିରିୟଡ଼ରେ ନା ଆସନ୍ତୁ। ଆମର ପତିତ ପାବନ ନାଗାର୍ଜୁନ ବେଶ ପତିତ ପାବନରେ ହେବନି ସେଟା କିଛି ଲୋକ ରୁମର ଯେଉଁ କରୁଛନ୍ତି ସେଟା ସମସ୍ତେ ଜାଣିବା କଥା। ଆମର ପୁରା ଆରେଞ୍ଜମେଣ୍ଟ ହେଇଛି ପୋଲିସର ଆରେଞ୍ଜମେଣ୍ଟ ହେଇଛି ପ୍ରଶାସନର ପୁରା ମନ୍ଦିର ପ୍ରଶାସନର ପୁରା ପ୍ରସ୍ତୁତି ଅଛି। ବିଶେଷ କରି ମନ୍ଦିର ଭିତରେ ଅଣସେବାୟତ ପ୍ରବେଶ ନ କରିବେ ମୋବାଇଲ କୋଇ ବ୍ୟବହାର କରିପାରିବେନି। ମୋର ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ ଏଇ ବିଶେଷ ନୀତିର ପାଳନ ବେଳେ ପ୍ରଣୟନ ବେଳେ ଆପଣ ସମସ୍ତଙ୍କର ସହଯୋଗ ରହିବ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।